ଦେଖନ୍ତୁ, ଆଜିର ଯେଉଁ ଧର୍ମଘଟ ଡାକରା ଦିଆଯାଇଛି, ଛାତ୍ର, ଯୁବକ, ଚାଷୀ, ଶ୍ରମିକ, ମହିଳା ସମସ୍ତେ ଏକଜୁଟ ହୋଇକି ରାସ୍ତାକୁ ଓହ୍ଲାଇଛନ୍ତି। 2014 ମସିହାରେ ଯେଉଁ ସରକାର କେନ୍ଦ୍ରରେ ଆସିଛନ୍ତି, ସମସ୍ତେ ସ୍ପଷ୍ଟ ଭାବରେ ଜାଣିସାରିଲେଣି ଇଏ ଗୋଟେ ଜୁମଲାବାଜିର ସରକାର। ଯେଉଁ ରୋଜଗାର କଥା କହିଥିଲେ, ବର୍ଷକୁ 2 କୋଟି ନିଯୁକ୍ତି ଦେବୁ, 15 ଲକ୍ଷ ଟଙ୍କା ଆସିବ, ମହିଳାମାନଙ୍କୁ ସୁରକ୍ଷା ମିଳିବ, ଚାଷୀମାନଙ୍କୁ ତାଙ୍କ ପ୍ରଡକ୍ସନ୍ର 2 ଗୁଣ ଦାମ୍ ମିଳିବ, ଆମେ ଦେଖିଛୁ ସେସବୁ ଜୁମଲାରେ ପରିଣତ ହୋଇଛି। ତେଣୁ ତାଙ୍କର ଯେଉଁ 56 ଇଞ୍ଚର ସିନା ଆଜି ଏକ୍ସପୋଜ୍ ହୋଇସାରିଛି। ତେଣୁ ଆଜ୍ ଏ ଷ୍ଟୁଡେଣ୍ଟ ଲିଡର ଆମେ ଯଦି ଦେଖିବା 2014 ମସିହାରୁ ଆଜି ପର୍ଯ୍ୟନ୍ତ ଶିକ୍ଷାର ଯେଉଁ ବଜେଟ୍ ଆଲୋକେସନ୍ ହେଉଛି, ତାକୁ ମୋଦି ସରକାର ଆସିଲା ପରେ ହିଁ ତାକୁ ଧୀରେ ଧୀରେ ହ୍ରାସ କରିଚାଲିଛନ୍ତି। ମାନେ ଏଇ ଯେଉଁ ବର୍ଷର ଯେଉଁ ଏଜୁକେସନ୍ ବଜେଟ୍ ଆଲୋକେସନ୍ ହୋଇଥିଲା ଚଳିତ ବର୍ଷର, ସେଥିରୁ 3000 କୋଟି ଟଙ୍କା ସରକାର ଉଠାଇ ନେଇଛନ୍ତି। ତେଣୁ ସେ ସରକାର ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଶିକ୍ଷା ଏବଂ ଛାତ୍ର ବିରୋଧୀ। ସାଧାରଣ ମଣିଷ କିଭଳି ବଞ୍ଚିପାରିବ ନାହିଁ, ତା ପିଲା ଶିକ୍ଷା ପାଇବ ନାହିଁ, ରୋଜଗାର ପାଇବ ନାହିଁ। ଯଦି କେଉଁଠି ବି ରୋଜଗାର ପାଉଛି, ଆଜି ଦେଖନ୍ତୁ ଡିମୋନିଟାଇସନ୍ କରି GST ଲଗାଇ ସେ କମ୍ପାନୀରେ ତାଲା ପଡ଼ିଯାଉଛି। ବ୍ୟାଙ୍କର ଅବସ୍ଥା ଆଜି ଆପଣ ଦେଖନ୍ତୁ ଦେବାଳିଆ ହୋଇପଡ଼ିଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ସରକାର ଫାଶୀବାଦୀ ସରକାର, RSSର ସରକାର। ଯେଉଁ RSS ଚାହୁଁଛି ଏଠି ସମ୍ବିଧାନ ନ ରହୁ, ମନୁସ୍ମୃତି ଲାଗୁ ହେଉ, ମନୁବାଦୀ ବ୍ୟବସ୍ଥା ଲାଗୁ ହେଉ, ଜାତିବାଦ ରହୁ, CA ଆଉ NRC ଲାଗୁ କରି ଏଠି ଭେଦଭାବ କରି ତାଙ୍କର ଭୋଟ୍ ପଲାଇସନ୍ ଯେଉଁ ପ୍ରୋସେସ୍ ରହିଛି, ପ୍ଲାନିଂ ରହିଛି, ତାକୁ ସେମାନେ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମେ ମଧ୍ୟ ତାଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ସାହେବ ଆପଣଙ୍କର ଅସଲ ଚରିତ୍ର ସମସ୍ତ ସାମ୍ନାକୁ ଆସିସାରିଲାଣି, ସମସ୍ତେ ଜାଣିସାରିଲେଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଆପଣଙ୍କ ବିରୁଦ୍ଧରେ। ଯେତେ ଶୀଘ୍ର ପାରିବେ ଆପଣ ଗାଦି ଛାଡ଼ି ଦିଅନ୍ତୁ, ନହେଲେ ଆମେ ବାଧ୍ୟ ହେଉ ଆପଣଙ୍କ ଗାଦିରୁ ତଡ଼ିବା ପାଇଁ। ଯେଉଁଭଳି ଭାବରେ ଆପଣ ଦେଖିବେ, ଗତ କିଛିଦିନ ତଳେ JNUର ଷ୍ଟୁଡେଣ୍ଟମାନଙ୍କ ଉପରେ ଆକ୍ରମଣ ହୋଇଥିଲା, AMUର ଷ୍ଟୁଡେଣ୍ଟମାନଙ୍କ ଉପରେ ଆକ୍ରମଣ ହୋଇଛି, ଜାମିଆର ଷ୍ଟୁଡେଣ୍ଟମାନଙ୍କ ଉପରେ ଆକ୍ରମଣ ହୋଇଛି, ଯେଉଁଠି ସାଧାରଣ ଗରିବ ଘର ପିଲା ପାଠ ପଢ଼ୁଛି, ସରକାର ସେସବୁରେ ତାଲା ପକାଇଦେବା ପାଇଁ ଚାହୁଁଛନ୍ତି। ଚାହୁଁଛନ୍ତି ଏଠି ଅମ୍ବାନୀ ଆଉ ଅଦାନୀଙ୍କର କେବଳ ଜିଓ ୟୁନିଭର୍ସିଟି ଖୋଲୁ, ସେଠି କେବଳ ସେଇ ବଡ଼ବଡ଼ିଆ କୋଟିପତିଆ ପିଲାମାନଙ୍କର ପିଲା ପାଠ ପଢ଼ିପାରିବେ, ସାଧାରଣ ଗରିବ ଚାଷୀ ମୂଲିଆ ପିଲା ପାଠ ପଢ଼ିବ ନାହିଁ, ସେ ଏଜୁକେସନ୍ ପାଇବା ଦ୍ୱାରା ମାନେ ରୋଜଗାର ପାଇବ ନାହିଁ, ସେ ସ୍ୱାବଲମ୍ବୀ ହୋଇ ରହିପାରିବ ନାହିଁ। ତେଣୁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଜନବିରୋଧୀ ସରକାର, ଆକୁ ଗାଦିରୁ ତଡ଼ିବା ପାଇଁ ସମସ୍ତଙ୍କୁ ଏକଜୁଟ ହୋଇ ଆଜି ଯେଉଁ ରାସ୍ତାକୁ ଓହ୍ଲାଇଛନ୍ତି, ଆମେ କେବଳ ସରକାରଙ୍କୁ ଗୋଟିଏ ପଦ କଥା କହିବୁ, ମୋଦି ତୁ ବି ଜାଣିଲେ ତେରି ବାରି ଆଇ ହେ, ବୋରିଆ ବିସ୍ତର ବାନ୍ଧିଲେ ଆଉ ତେରି ବାରି ଆଇ ହେ। କେନ୍ଦ୍ର BJP ସରକାରଙ୍କର ଶ୍ରମିକ କର୍ମଚାରୀ ମାରଣ ନୀତି ବିରୁଦ୍ଧରେ, ଜନବିରୋଧୀ ନୀତି ବିରୁଦ୍ଧରେ, AIUTUC ସମେତ 10ଟି କେନ୍ଦ୍ରୀୟ ଶ୍ରମିକ ସଙ୍ଗଠନର ମିଳିତ ଆହ୍ୱାନରେ ଦେଶବ୍ୟାପୀ ସାଧାରଣ ଧର୍ମଘଟ ଅନୁଷ୍ଠିତ ହେଉଛି। କେନ୍ଦ୍ରର BJP ସରକାର ଶ୍ରମିକ କର୍ମଚାରୀମାନଙ୍କୁ ଶୋଷଣ କରି ଲାଭର ପାହାଡ଼ ସୃଷ୍ଟି କରିବା ପାଇଁ ମାଲିକମାନଙ୍କ ସପକ୍ଷରେ ଶ୍ରମ ଆଇନ ସଂଶୋଧନ କରିଛନ୍ତି। ତା ବିରୁଦ୍ଧରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରିବା ବିରୁଦ୍ଧରେ ଏବଂ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ଦାବିରେ ଆଜି 12 ଦଫା ଦାବିରେ ଦେଶବ୍ୟାପୀ ସାଧାରଣ ଧର୍ମଘଟ ଅନୁଷ୍ଠିତ ହେଉଛି। କେନ୍ଦ୍ରର ମୋଦି ସରକାର ଅଗଣତାନ୍ତ୍ରିକ ଭାବରେ, ଯେଉଁଭଳି ଭାବରେ ମନ ଇଚ୍ଛା ଏକଛତ୍ରବାଦୀ ଭାବରେ ଆଜି ସମସ୍ତ ପ୍ରକାର ଜନବିରୋଧୀ ନୀତି ଲାଗୁ କରୁଛନ୍ତି। ପାର୍ଲାମେଣ୍ଟରେ ନାଗରିକ ସଂଶୋଧନ ଆଇନ ଏବଂ ନାଗରିକତା ଆଇନ ପ୍ରସଙ୍ଗକୁ ଆଣି ଜନସାଧାରଣଙ୍କ ଭିତରେ ଯେଉଁ ଧର୍ମୀୟ ଭିତ୍ତିରେ ଭେଦଭାବ ସୃଷ୍ଟି କରିବା ପାଇଁ ଯାଉଛି, ଏହା ବିରୁଦ୍ଧରେ ଏହି ଆନ୍ଦୋଳନ ଏକ ଚେତାବନୀ। ଯଦି କେନ୍ଦ୍ରର BJP ସରକାର ଜନସାଧାରଣଙ୍କର ସ୍ୱାର୍ଥରେ, ଯଦି ଜନସାଧାରଣଙ୍କର ସପକ୍ଷରେ ପଦକ୍ଷେପ ଗ୍ରହଣ ନ କରନ୍ତି, ପୁଞ୍ଜିପତି ତୋଷଣ ନୀତି ଯଦି ନିଅନ୍ତି, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ସାରା ଭାରତବର୍ଷରେ ଏକ ବ୍ୟାପକ ଆନ୍ଦୋଳନ ହେବ, ଏକ ଶକ୍ତିଶାଳୀ ଆନ୍ଦୋଳନ ହେବ। ସେଇଥିପାଇଁ ଆଜି କେନ୍ଦ୍ରର BJP ସରକାରଙ୍କୁ ଚେତାବନୀ ଦେବା ପାଇଁ ଏହି ସାଧାରଣ ଧର୍ମଘଟ ଅନୁଷ୍ଠିତ ହେଉଛି। ଆଜି ପ୍ରାୟ 50 କୋଟିରୁ ଅଧିକ ଲୋକ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ଏହି ଆନ୍ଦୋଳନ ମୋଦି ସରକାର ପ୍ରତି ଏକ ସତର୍କ ଚେତାବନୀ। ତେଣୁ ମୋଦି ସରକାର ତାଙ୍କର ଜନବିରୋଧୀ ପଦକ୍ଷେପ ନେବାରୁ କ୍ଷାନ୍ତ ରୁହନ୍ତୁ। ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ, କେବଳ BMSକୁ ଛାଡ଼ିଦେଇ ଆଉ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ କର୍ମଚାରୀମାନଙ୍କର ସ୍ୱାଧୀନ ଫେଡେରେସନ ଯଥା ବ୍ୟାଙ୍କ, ବୀମା, ଏ ସମସ୍ତ ଏବଂ ଭାରତବର୍ଷର ସାଧାରଣ ଜନତା, ଆଜି ଯେଉଁ ସର୍ବଭାରତୀୟ ଧର୍ମଘଟ, ଶ୍ରମିକ ବିରୋଧୀ ଜନବିରୋଧୀ କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ସଫଳ ହେବାକୁ ଯାଉଛି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ 44 ଶ୍ରମ ଆଇନ କି କର୍ପୋରେଟ୍ ସ୍ୱାର୍ଥରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି,
ଦରଦାମ ନିୟନ୍ତ୍ରଣ କରିବାକୁ ବିଫଳ ହୋଇଛନ୍ତି। ସର୍ବନିମ୍ନ ମାସିକ ଦରମା 21,000 ଟଙ୍କା ଏବଂ 10,000 ଟଙ୍କା ସମସ୍ତଙ୍କୁ ପେନ୍ସନ୍, ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ଯେଉଁ ନିବୃତ୍ତ ହେବା, ଏସବୁ ଦାବି ନେଇ ଆମେ ଆଜି ସାରା ଭାରତବର୍ଷରେ ସାଧାରଣ ଧର୍ମଘଟ କରାହେଉଛି। ଆକୁ ଅହେତୁକ ସମର୍ଥନ ମିଳିଛି। ସମସ୍ତ ଶ୍ରମିକ ସଂଗଠନ, ସମସ୍ତ ବ୍ୟବସାୟୀ ସଂଗଠନ ଏବଂ ଅନେକ ସ୍ୱାଧୀନ ଫେଡେରେସନ୍ ଆକୁ ସମର୍ଥନ କରୁଛନ୍ତି। ଏ ଯଦି ଆମର ଦାବି ଏ ସାଧାରଣ ଧର୍ମଘଟ ପରେ କେନ୍ଦ୍ର ସରକାର ପୂରଣ ନ କରନ୍ତି, ତାହେଲେ ସାରା ଭାରତବର୍ଷରେ ବିରାଟ ବଡ଼ ଜନ ଆନ୍ଦୋଳନ ରାସ୍ତାକୁ ଓହ୍ଲାଇବ ଏବଂ ତାର ପରିଣତି ଏ କେନ୍ଦ୍ର ସରକାର ମୋଦି ସରକାର ଭୋଗିବ। ଆଜି କେନ୍ଦ୍ର ସରକାରଙ୍କ ଯେଉଁଭଳି ପ୍ରକାର ଶ୍ରମିକ ମାରଣ ନୀତି ବର୍ତ୍ତମାନ ଯେଉଁ ସାରା ଦେଶରେ ଦରଦାମ ନିୟନ୍ତ୍ରଣ କରିକି ବାହାରେ ସରକାର ବିଫଳ, ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଯେଉଁ ନୀତି, ଯେଉଁ ଶ୍ରମିକ ମାରଣ ନୀତି, ଯେଉଁ ଶ୍ରମିକ ବିରୁଦ୍ଧରେ ଯେଉଁ ନୀତି ଆଇନ ଲାଗୁ କରିବାକୁ ଯାଉଛନ୍ତି, ସିଏ ହେଉଛି ସେହି ପରିପ୍ରେକ୍ଷୀରେ ଆଜିର ଏ ଭାରତ ବନ୍ଦ। ସମଗ୍ର ଦେଶରେ ଭାରତ ବନ୍ଦ ଆଜି ପାଳନ କରାଯାଉଛି। କୋଟି କୋଟି ଶ୍ରମିକ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ମଧ୍ୟ ଟ୍ରେଡ୍ ୟୁନିୟନ୍ ସେଣ୍ଟର ଅଫ୍ ଇଣ୍ଡିଆ ସେ ଭାରତ ବନ୍ଦରେ ସାମିଲ ହୋଇଛୁ। ତା ପକ୍ଷରୁ ଲିଙ୍ଗରାଜ ବିସ୍କୁଟ ୱାର୍କର୍ସ ୟୁନିୟନ୍ ଏ ଭାରତ ବନ୍ଦରେ ସାମିଲ ହୋଇଛି। ଆମେ କେନ୍ଦ୍ର ସରକାରକୁ ଜଣାଇ ଦେବାକୁ ଚାହୁଁଛୁ ଯେ ବର୍ତ୍ତମାନ ଯେଉଁଭଳି ପ୍ରକାର ଜାତି ନାଁରେ, ଧର୍ମ ନାଁରେ କେବଳ ହିନ୍ଦୁ ମୁସଲମାନ, ଭାରତ ପାକିସ୍ତାନ ଏଇଭଳି କରିଛନ୍ତି, ଆମର ଏସବୁ ଦରକାର ନାହିଁ। ବର୍ତ୍ତମାନ ଯେଉଁଭଳି ପ୍ରକାର କୃଷକ ଶ୍ରମିକ ନିର୍ମାଣ କରିବାରେ ଶ୍ରମିକଙ୍କର ଭୂମିକା, ଆଉ ଖାଦ୍ୟ ଯେ ଖାଦ୍ୟ ଶସ୍ୟ ଯିଏ ଅନ୍ନଦାତା କୃଷକ, ସେଭଳି ପ୍ରକାର କେନ୍ଦ୍ର ସରକାରଙ୍କ କୌଣସି ନୀତି ନିୟମ ନାହିଁ। ସବୁଠୁ ସମାଜରେ ଅବହେଳିତ ଶ୍ରମିକ କୃଷକ, ସେହି ପରିପ୍ରେକ୍ଷୀରେ ଆମେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଆଜିର ଏ ଭାରତ ବନ୍ଦ ମାଧ୍ୟମରେ ଯେ ଆପଣ କିଏ ଶ୍ରମିକ ଆଉ କୃଷକ ଯେଉଁଭଳି ପ୍ରକାର କେନ୍ଦ୍ର ସରକାରଙ୍କୁ ଭୋଟ ଦେଇ କେନ୍ଦ୍ର ସରକାରଙ୍କୁ ପଠାଇଛନ୍ତି, ସେହି ଶ୍ରମିକ, ସେହି କୃଷକ, ସେହି ଯେଉଁ ଶ୍ରମିକ ମାରଣ, କୃଷକ ମାରଣ ନୀତିରେ ସେମାନେ ଚାଲିଛନ୍ତି, ଆମେ ବି ଓହ୍ଲାଇ ଦେବାର ବି ସେ କ୍ଷମତା ଅଛି। ଆଜି ଆମେ ଏଇ ଭାରତ ବନ୍ଦକୁ ଚେତାଇ ଦେବାକୁ ଚାହୁଁଛୁ। କେନ୍ଦ୍ର ସରକାର ଶ୍ରମିକମାନଙ୍କର ଯେଉଁ ଦାବି 12 ଦଫା ଦାବି ନେଇକରି ଆମେ ଇଏ କରୁଛୁ, ଭାରତ ବନ୍ଦ କରୁଛୁ, ଏ ଦାବିକୁ ମାନି ନିଅନ୍ତୁ। ଯେଉଁଭଳି ପ୍ରକାର ଶ୍ରମିକ ମାରଣ ନୀତିରେ ଯେଉଁ ଆଇନ ଲାଗୁ କରିବାକୁ ଯାଉଛନ୍ତି ତାକୁ ତୁରନ୍ତ ବାତିଲ କରନ୍ତୁ। ଶ୍ରମିକ ସପକ୍ଷରେ ଯେଉଁ ଆମର 25,000 ଟଙ୍କା ସର୍ବନିମ୍ନ ମଜୁରୀ ସେ ଦାବି ଲାଗୁ କରନ୍ତୁ। ଏଇଭଳି ପ୍ରକାର ଆମେ 12 ଦଫା ଦାବି ନେଇ ଆଜିର ଏ ଭାରତ ବନ୍ଦ, ଏଇ ଭାରତ ବନ୍ଦ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ସମଗ୍ର ସଂଗଠିତ ଅସଙ୍ଗଠିତ ଶ୍ରମିକମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ସମସ୍ତେ ରାଜରାସ୍ତାକୁ ଆସି ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ କେମ୍ ପୁରା ରାଜରାସ୍ତାକୁ ଓହ୍ଲାଇକରି ଆସନ୍ତୁ। ଶ୍ରମିକ ମାରଣ ନୀତିରେ ଭାରତ ବନ୍ଦକୁ ସଫଳ କର, ସଫଳ କର, ସଫଳ କର, ମୋଦି ସରକାରଙ୍କ ଶ୍ରମିକ ମାରଣ ନୀତିରେ ଭାରତ ବନ୍ଦକୁ ସଫଳ କର, ସଫଳ କର, ସଫଳ କର, ଆରେ ଟ୍ରେଡ୍ ୟୁନିୟନ୍ ସେଣ୍ଟର ଅଫ୍ ଇଣ୍ଡିଆ ଜିନ୍ଦାବାଦ, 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 ଆରେ ଲିଙ୍ଗରାଜ ବିସ୍କୁଟ ୱାର୍କର୍ସ ୟୁନିୟନ୍ ଜିନ୍ଦାବାଦ, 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 ଆରେ ସମସ୍ତ ଜନଗଣଙ୍କ ଏକତା ଜିନ୍ଦାବାଦ, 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 ଆରେ ଟିୟୁସିଆଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାସିକ ନୃସିଂହ ବେହେରା, ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ। ଆଜି ଆମର ହରତାଳ କରିବାର ଉଦ୍ଦେଶ୍ୟ ହେଲା, ଦେଶରେ ଏକ ଅରାଜକତା ସରକାର ଚାଲିଛି, ଦଙ୍ଗାହଙ୍ଗା ବନ୍ଦ କରିବା ପାଇଁ ଆମେ ବିରୋଧ କରୁଛୁ, ଛାତ୍ରଙ୍କ ଉପରେ ଯେଉଁ ଆକ୍ରମଣ ହୋଇଛି ତାକୁ ବନ୍ଦ କରୁଛୁ, ଦରଦାମ ବୃଦ୍ଧି ଯେଉଁ ଘନ ଘନ ଦରଦାମ ବୃଦ୍ଧି ହେଉଛି, ଲୋକଙ୍କର କିଣିବାର ଶକ୍ତି କମିଯାଉଛି, ସେଥିପାଇଁ ଆମେ ବିରୋଧ କରୁଛୁ।
ବେକାର ବୃଦ୍ଧିକୁ ବିରୋଧ କରୁଛୁ, କୃଷି ମାରଣ ନୀତିକୁ ବିରୋଧ କରୁଛୁ, ଶ୍ରମିକ ମାରଣ ନୀତିକୁ ବିରୋଧ କରୁଛୁ, ଦେଶର ଯେଉଁ ଶିଳ୍ପାୟନ ହଉ ଅଛି ତାକୁ ବିକ୍ରି କରି ଘରୋଇକରଣ କରିବା ପାଇଁ ଆମେ ବିରୋଧ କରୁଛୁ, ଦେଶର ଅର୍ଥନୀତି ଦୁର୍ବଳ ହୋଇଗଲାଣି, ତାକୁ ସଜାଡ଼ିବା ପାଇଁ ନକରି କିଛି କାମ ନ କରିକିରି ଦେଶରେ ଅଯଥା ଗଣ୍ଡଗୋଳ ତିଆରି କରିବା ବର୍ତ୍ତମାନ ସରକାରର ଯେଉଁ ଆଭିମୁଖ୍ୟ ହେଇଛି ତାହା ଦେଶ ଲୋକଙ୍କ ପ୍ରତି ଅତି କଷ୍ଟ ହେଲାଣି, ତେଣୁ ସେଗୁଡ଼ାକ ବନ୍ଦ କରିବା ପାଇଁ ଆମେ ବିରୋଧ କରୁଛୁ। ଆଜି ଆମେ ଏଇ ଦେଶବ୍ୟାପୀ ବନ୍ଦ ପାଳନ କରୁଛୁ। ଯେ ଯେଉଁ ଦରଦାମ ଦିନକୁ ଦିନ ଅଧିକା ବଢ଼ି ଚାଲିଛି, ଏଇ ଜନସାଧାରଣ ଯେହେତୁ ଶ୍ରମିକ ଶ୍ରେଣୀର ଲୋକମାନେ ସେମାନେ ବହୁତ ହୀନ ଅବସ୍ଥା ହେଉଛନ୍ତି। ଯେ ଆଜିର ଯେମିତି ପିଆଜ ରେଟ୍ ବଢ଼ିଛି, ତା'ପରେ ବର୍ତ୍ତମାନ ଆଳୁ ବି ରେଟ୍ କେତେ ହେଲାଣି ଆପଣମାନେ ଜାଣିପାରୁଥିବେ। ତା ବିରୁଦ୍ଧରେ ଯେଉଁ ଶ୍ରମିକ ମାରଣା ନୀତି, ଯେ ଏଇ ଯେଉଁ ସରକାର ଏଇ ଯେଉଁ ଆଇନ କରିଛି, ଏଇ ଯେଉଁ ଶ୍ରମିକ ପେଟରେ ମାନେ ନାତ ମାରୁଛି, ତା ପରିପ୍ରେକ୍ଷୀରେ ଆମେ ଏଇ ଧର୍ମଘଟକୁ ପାଳନ କରୁଛୁ। ବର୍ତ୍ତମାନ ଗ୍ୟାସ୍ ଡିଜେଲ୍ଠୁ ଧରିକିରି ଯେକୌଣସି ସାମଗ୍ରୀ ହେଲେ ବି ତା'ର ଦରଦାମ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ସେଇ ପରିପ୍ରେକ୍ଷୀରେ ଆମେ ଏଇ ବନ୍ଦ ପାଳନ କରୁଛୁ। ଆଜି ଯେଉଁ ଧର୍ମଘଟ ହେଇଛି ମୋଦି ସରକାର ବିରୁଦ୍ଧରେ ସାରା ଭାରତବର୍ଷରେ ଜନସାଧାରଣଙ୍କର ଅସନ୍ତୁଷ୍ଟ ଆଜି ହିଁ ଧର୍ମଘଟକୁ ସଫଳ କରୁଛି। ଯେଉଁଭଳି ଭାବରେ ଶ୍ରମିକ ମାରଣ ନୀତି, ବେକାର ବଢ଼ି ଚାଲିଛି, ଦରଦାମ ହୋଇ ହୋଇ ବଢ଼ି ଚାଲିଛି, ହିଂସାତ୍ମକ କାର୍ଯ୍ୟକଳାପ, ଜାତି ଧର୍ମ ବର୍ଣ୍ଣ ନାଗରିକ ସଂଶୋଧନ ବିଲ୍, ଏ ସମସ୍ତ ପ୍ରକାର କଥା ଆଜି ଯେଉଁ ମୋଦି ସରକାର ଆଣିଛି ଏବଂ ଆର୍ଥିକ ମାନ୍ଦାବସ୍ଥା, ତା ବିରୁଦ୍ଧରେ ଆଜିର ଏ ଜନସାଧାରଣ ଏବଂ ଆଜିର ଏ ଧର୍ମଘଟ, ତେଣୁ ଆମେ CIIT ତରଫରୁ ରାଜରାସ୍ତାରେ ଆଜି ଆମେ ସମସ୍ତଙ୍କୁ ସଚେତନ କରିଦେଉଛୁ, ଜନସାଧାରଣଙ୍କୁ ସଚେତନ କରୁଛି। ମୋଦି ସରକାର ଯେଉଁଭଳି ଭାବରେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଏବଂ କୁଶାସନ ଚଲେଇଛି, ତା ବିରୁଦ୍ଧରେ ଆଜିର ଏ ଧର୍ମଘଟକୁ ସଫଳ କରିବା ପାଇଁ ଆଜିର ଏ ଆନ୍ଦୋଳନ। ଆଜି ହେଉଛି ସର୍ବଭାରତୀୟ ଧର୍ମଘଟ। 11 କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ତରଫରୁ ଡାକରା ଦିଆଯାଇଛି। ଏହାକୁ ସମସ୍ତ କୃଷକ, କ୍ଷେତମୂଲିଆ, ଅସଙ୍ଗଠିତ ସମସ୍ତ ଶ୍ରମିକ, ଆଦିବାସୀ ବସ୍ତି ବାସିନ୍ଦା କୁ ସମର୍ଥନ କରିଛନ୍ତି। ଦେଶରେ ଯେଉଁ ସରକାର ଜୁମଲାବାଜି କରୁଛନ୍ତି, ମିଛ ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କର ନାରା ସବୁବେଳେ ବଦଳାଉଛନ୍ତି, କେତେବେଳେ ଗୁଜରାଟ ମଡ଼େଲ, କେତେବେଳେ 2 କୋଟି ଚାକିରି, କେତେବେଳେ ବିକାଶ, ସବୁ କଥା ଆଜି ମିଛରେ ପରିଣତ ହୋଇଛି। ଯେତେବେଳେ ସରକାର ସବୁ ତାଙ୍କର ଯେତେ ପ୍ରତିଶ୍ରୁତି ମିଛରେ ପଡ଼ିଯାଇଛି, ତେଣୁ ବିଭିନ୍ନ ବାହାନା କରୁଛନ୍ତି, ବିଭିନ୍ନ ଦେଶଭକ୍ତି ନାଁରେ ଏଇ ଯେଉଁ ଧାର୍ମିକ ଉନ୍ମାଦନା ସୃଷ୍ଟି କରୁଛନ୍ତି ଲୋକଙ୍କୁ ବିଭାଜନ କରିବା ପାଇଁ, ଏବଂ ନଗଦ ଭାବରେ CAA ଏବଂ NRC ଭଳିଆ ଗୋଟେ ସାଂଘାତିକ ଜିନିଷ ଆଣିଛନ୍ତି ଏ ଦେଶର ସାଧାରଣ ଲୋକଙ୍କୁ ବିଭାଜନ କରିବା ପାଇଁ। ଯେଉଁ ଗରିବ ଲୋକ, ଖଟିକିଆ, ମେହନତୀ ମଣିଷ, ଆଦିବାସୀ ଯେଉଁମାନେ ତାଙ୍କର ଏବେ ପର୍ଯ୍ୟନ୍ତ ଜମିପଟା ପାଇନାହାନ୍ତି, ଯେଉଁମାନେ ଜଙ୍ଗଲରେ ଅଛନ୍ତି, ସେମାନେ ତାଙ୍କୁ NRC ତାଲିକାରୁ, ଭାରତର ନାଗରିକ ତାଲିକାରୁ ବାଦ ଦେଇକି ବିଦେଶରୁ ଯେଉଁ ଆଣିବେ ଶରଣାର୍ଥୀ ତାଙ୍କୁ ରଖିବେ, ଏବଂ ସେଇ ବାହାନାରେ ସିଏ ଏବେ କ'ଣ କଲେ, ଏବେ ଯେଉଁ ଭାବପ୍ରବଣତା ସୃଷ୍ଟି କରିକି ଏବେ ଶେଷକୁ ବିକିଲେ, ନାଲକୋକୁ ବିକିବେ, ରେଲୱେକୁ ବିକିବେ, ସମସ୍ତ ସରକାରୀ ସମ୍ପତ୍ତିକୁ ଆଦାନୀ ଅମ୍ବାନୀଙ୍କୁ ଦେଲା ପରେ ସେମାନେ ତାଙ୍କ ରାଜ ଚଲେଇବେ। ସେମାନେ ତାଙ୍କର ଯେଉଁ ଚାନ୍ଦା ସେମାନେ ନେଉଛନ୍ତି, ସେଇ ଚାନ୍ଦା ପାଇଁ, ତାଙ୍କର ଲାଭ ପାଇଁ ସବୁ କଥା କରୁଛନ୍ତି, ତେଣୁ ଏହାକୁ ଦୃଢ଼ ବିରୋଧ କରୁଛି। ଏବେ ଆମେ ଆରମ୍ଭ କରିଛୁ ଏ ଆଜି ଯେଉଁ ହରତାଳ, ସେ ହରତାଳରେ ଆହୁରି ହଜାର ହଜାର ଲକ୍ଷ ଲୋକ ସାମିଲ ହେବେ, ଏ ବନ୍ଦ ହରତାଳ ସଫଳ ହୋଇଛି।